ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗତ 3 ତାରିଖ ଦିନ ରାଉରକେଲାରେ ରାଜ୍ୟ ସମ୍ମିଳନୀ ହୋଇଥିଲା। ସେଠାରେ ଆମର କେତେ ଗୁଡ଼ିଏ ପ୍ରସ୍ତାବ ଗୃହୀତ ହୋଇଥିଲା। ପ୍ରତ୍ୟେକ ଜିଲ୍ଲାରୁ ଆମର ପ୍ରତିନିଧିମାନେ ଆସିଥିଲେ। ସମସ୍ତଙ୍କର ସର୍ବସମ୍ମତିକ୍ରମେ 25 ଦଫାର ଗୋଟେ ଆମର କାର୍ଯ୍ୟକ୍ରମ ସୂଚୀ ଆମେ ତିଆରି କରିଥିଲୁ। 25 ଦଫା କାର୍ଯ୍ୟକ୍ରମ, ସେଇ 25 ଦଫାରେ ଓଡ଼ିଶା ରେଜିମେଣ୍ଟଠୁ ଆରମ୍ଭ କରି ଆମର ଖଣ୍ଡାୟତ କ୍ଷେତ୍ରୀୟମାନଙ୍କର ଗୋଟେ ବିଜୟ ରଥ ଓଡ଼ିଶା ସାରା ପରିକ୍ରମା କରି 2 କୋଟିରୁ ଉର୍ଦ୍ଧ ସଭ୍ୟ ସଂଗ୍ରହ କରିବା ସଙ୍ଗେ ସଙ୍ଗେ ଆମେ ଯେଉଁ ବର୍ତ୍ତମାନ ଯେଉଁ ଆସନ୍ତା ବିଧାନସଭା ନିର୍ବାଚନ ହେଉଛି, ଲୋକସଭା ନିର୍ବାଚନ ହେଉଛି, ସେଥିରେ ମଧ୍ୟ ଆମର ଯେଉଁଠି ଆମ ଲୋକମାନେ ଅଧିକା ସଂଖ୍ୟାରେ ଅଛନ୍ତି ସେଠି ଆମ ଲୋକମାନଙ୍କୁ ପ୍ରାର୍ଥୀ କରିବା ପାଇଁ ଆମେ ଗୋଟିଏ ସବୁ ଦଳକୁ ଆମେ ନିବେଦନ କରିବା ପାଇଁ ନିଷ୍ପତ୍ତି କରିଛୁ। ଯେଉଁ ରାଜନୈତିକ ଦଳ ଆମର ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କୁ ଅଧିକା ସଂଖ୍ୟାରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସୁଯୋଗ ଦେବେ, ଆମେ ସେଇ ରାଜନୈତିକ ଦଳକୁ ସମର୍ଥନ ଜଣାଇବୁ ବୋଲି ଆମେ ଆମ ଏଜେଣ୍ଡାରେ ମାନେ ରଖିଛୁ। ଆମର ତ 30 ବର୍ଷରୁ ଉର୍ଦ୍ଧ ନାଇଁ ସରକାରଙ୍କ ପାଖରେ ଆମେ ଠିକ ଭାବରେ ଉପସ୍ଥାପନା କରିପାରିନାହୁଁ। ତା କାରଣ ହେଉଛି ଆମର ବିଧିବଦ୍ଧ ଭାବରେ 30ଟା ଯେଉଁ ଜିଲ୍ଲା ଅଛି, 30ଟା ଜିଲ୍ଲାରେ ଆମର ସଂଗଠନ ସଂଗଠିତ ହେଇପାରିନଥିଲା। ବର୍ତ୍ତମାନ ଯେଉଁ ରାଉରକେଲାରେ ଆମର କାର୍ଯ୍ୟକ୍ରମ ହେଲା ରାଜ୍ୟ ସମ୍ମିଳନୀ, ସେଠି 30ଟା ଜିଲ୍ଲାର 85ଟି ଶାଖା ସେଠିକି ପ୍ରତିନିଧିତ୍ୱ କରିଥିଲେ। ତେଣୁ ଆମେ ଭାବୁଛୁ ଆସନ୍ତା ଏଇ ଏପ୍ରିଲ ମାସରେ ଗୋଟିଏ ଢେଙ୍କାନାଳରେ ଆମେ ଗୋଟେ କରିବାକୁ ଯାଉଛୁ, ସେଠି ଗୋଟିଏ ଶପଥ ପାଠ ଉତ୍ସବ ହେବ। ଢେଙ୍କାନାଳର ମୋ ଭାଇ ଅଛନ୍ତି ଚକ୍ରଧର ନାୟକ, ଯିଏକି ଆମ ରାଜ୍ୟ ସମ୍ପାଦକ ଅଛନ୍ତି, ସେ ଦାୟିତ୍ୱରେ ନେଇଛନ୍ତି। ସେଠି ଶପଥ ପାଠ ଉତ୍ସବ ହେଲା ପରେ ଆମେ କଟକ ଇଣ୍ଡୋର ଷ୍ଟାଡିୟମରେ ଗୋଟିଏ କରିବୁ ସର୍ବଭାରତୀୟ ସମ୍ମିଳନୀ, ଏବଂ ବାଲିଯାତ୍ରା ପଡ଼ିଆ ଯେଉଁ ଐତିହାସିକ ବାଲିଯାତ୍ରା ପଡ଼ିଆ ଅଛି କଟକରେ, ସେଠାରେ 200 ପାଇକ ଦଳଙ୍କୁ ଡାକି ସେଠି ସେମାନଙ୍କର ପାଇକ ପ୍ରତିଯୋଗିତାର ବ୍ୟବସ୍ଥା ମଧ୍ୟ କରିବୁ। ଗତ 2019 ମସିହାରେ ମଧ୍ୟ କରିଥିଲୁ, ଗତ 2012 ମସିହାରେ ମଧ୍ୟ ସେଇ ଇଣ୍ଡୋର ଷ୍ଟାଡିୟମରେ ହେଇଥିଲା। ପ୍ରତ୍ୟେକ ବର୍ଷ ଶହୀଦ ଭବନରେ କରାଯାଉଥିଲା, 2 ଥର ହେଇଛି ବର୍ତ୍ତମାନ ଇଣ୍ଡୋର ଷ୍ଟାଡିୟମରେ, ଏଇ 24 ମସିହାରେ ମଧ୍ୟ ଇଣ୍ଡୋର ଷ୍ଟାଡିୟମରେ କରିବା ପାଇଁ ନିଷ୍ପତ୍ତି। ଆମର ଦାବି ଅଛି ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ଖଡ଼ଗ ଭବନ ହେବ, ସେଠାରେ ସମର କଳା ପ୍ରଦର୍ଶନ କରାଯିବ। ଆମର ଦାବି ଅଛି ପ୍ରତ୍ୟେକ ଯେଉଁ କହିଲି ଆପଣମାନଙ୍କୁ ଯେ ଯେଉଁ ନିର୍ବାଚନ ମଣ୍ଡଳୀରେ ଖଣ୍ଡାୟତ କ୍ଷେତ୍ରୀୟମାନଙ୍କର ସଂଖ୍ୟା ଅଧିକା ଅଛି, ସେଠାରେ ସେମାନଙ୍କୁ ପ୍ରାର୍ଥିନୀ ଭାବେ ବ୍ୟବସ୍ଥା ଠିଆ। ମୋ ନାଁ ଦିଲୀପ ମଲ୍ଲିକ, ମୁଁ ଓଡ଼ିଶା ଖଣ୍ଡାୟତ ମହାସଭାର ମୁଁ ଜେନେରାଲ ସେକ୍ରେଟେରୀ ଅଛି। ଆମର ଆଜିର ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଖଣ୍ଡାୟତମାନଙ୍କୁ, କ୍ଷେତ୍ରୀୟମାନଙ୍କୁ ଯେଉଁ ଓଡ଼ିଶା ସରକାର ଅବହେଳିତ କରିଛନ୍ତି ତାର ପ୍ରତିବାଦ ବଦ ଇଏ କରି ଆମେମାନେ ଏଠି ପ୍ରେସ୍ ସମ୍ମିଳନୀ କରୁଛୁ, ଯେଉଁଥିପାଇଁ ଆମେମାନେ ଶିକ୍ଷା କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ନିଜ ଉନ୍ନତିକରଣ କ୍ଷେତ୍ରରେ ସବୁ କ୍ଷେତ୍ରରେ ଅବହେଳିତ ହୋଇକି ଅଛୁ। ଯେମିତି ଗଭର୍ଣ୍ଣମେଣ୍ଟ ସବୁ କ୍ଷେତ୍ରରେ ସମସ୍ତଙ୍କୁ ଉତ୍ସାହ କରୁଛନ୍ତି, ଆମକୁ ମଧ୍ୟମ ଶ୍ରେଣୀରେ ଆମେ ପୁରା ଅବହେଳିତ ହୋଇକି ଅଛୁ। ତେଣୁକୁ ତାହାକୁ କେମିତି ପ୍ରତିବାଦ କରିବୁ ଆଗାମୀ ଦିନରେ, ଆଉ ତାହାର କ୍ଷେତ୍ରୀୟମାନଙ୍କୁ ଠିକ୍ ଭାବରେ ଆମକୁ ଯେମିତି ସମ୍ମାନର ସହିତ ସବୁ କ୍ଷେତ୍ରରେ ସମ୍ମାନ ଦିଆଯାଇ କାର୍ଯ୍ୟ କରାଯିବ ସେ ବିଷୟରେ ଆମେ ଚିନ୍ତା କରୁ। କ୍ଷେତ୍ରୀୟ ସମ୍ମିଳନୀ ବିଗତ 30 ବର୍ଷ ହେଲା ଅଛି, କିନ୍ତୁ ଅବହେଳିତ ହେଇକି ଅବସ୍ଥାରେ ଥିଲା। ଏବେ ଆମେ ପ୍ରତି ଜିଲ୍ଲାରେ ସଂଗଠିତ କରୁଛୁ, ଆଉ ତାଙ୍କୁ ଏକତ୍ରିତ କରିକି ଆମେ ଗଭର୍ଣ୍ଣମେଣ୍ଟ ଆପଣଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ ଯେ ଆମକୁ ପ୍ରତି ଜିଲ୍ଲାରେ ଖଡ଼ଗ ଭବନ କରାଯାଉ, ଏବଂ ଭୁବନେଶ୍ୱରରେ ବି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଜାଗା ଦିଆଯାଉ, ଯାହାଫଳରେ ଖଡ଼ଗ ଭବନ ହେଲେ ଆମେମାନେ କ୍ଷେତ୍ରୀୟମାନେ ଓଡ଼ିଶା ସରକାରଙ୍କର ଆଗାମୀ ଇଲେକ୍ସନରେ ସହଯୋଗ କରିବ, ଏବଂ ଆମର କ୍ଷେତ୍ରୀୟମାନେ ଯେଉଁମାନେ ମାନେ ରାଜନୀତିରେ ପଦାର୍ପଣ କରିବେ ତାଙ୍କୁ ଆମେମାନେ ସମସ୍ତେ ସହଯୋଗ କରିବୁ। ଆମର କିଛି ନହେଲେ ବି
57% କ୍ଷତ୍ରିୟ ଆଉ ଖଣ୍ଡାୟତ ସମସ୍ତ ଏହି ସମ୍ମିଳନୀରେ ଯାହା ପ୍ରସ୍ତାବ ଗୁଡିକ ହୋଇଥିଲା ସେ ସମ୍ପର୍କରେ ଆଜି ଆମେ ଏଠାରେ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟରେ ଏବଂ ରାଜ୍ୟ ବାହାରେ ଥିବା ଖଣ୍ଡାୟତ କ୍ଷେତ୍ରୀୟ ଜାତିର ସମସ୍ତଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ମୋର ଦୃଢ ବିଶ୍ୱାସ, ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଆମେ ଯେଉଁ 25 କାର୍ଯ୍ୟକ୍ରମ ଆମର ନିଷ୍ପତ୍ତି ନିଆଯାଇଛି ସେ ସମ୍ପର୍କରେ ଆପଣମାନେ ଆପଣମାନଙ୍କ ଗଣମାଧ୍ୟମରେ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଆକୁ ନିଶ୍ଚିତ ଭାବରେ ଆମର ଜାତିର ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ
ନୃତ୍ୟଶିଳ୍ପୀ ସଙ୍ଗୀତଜ୍ଞ ଏମାନଙ୍କ ସହିତ କହିଲି ସେମାନଙ୍କ ସେହିପରି ଭାବରେ ଦୃଷ୍ଟାନ୍ତ ଦିଆଯାଉ ନାହିଁ। ଆଉ ଓଡ଼ିଶା ରେଜିମେଣ୍ଟ ପାଇଁ ମାଇକମାନଙ୍କ ପାଇଁ ରେଜିମେଣ୍ଟ କରିକରି ତୁମେ ନାନାଦି ପ୍ରକାରର ଏଇଭଳି ଭାବରେ ଦାବି ଉପସ୍ଥାପନ କରାଯାଇଛି କେନ୍ଦ୍ର ସରକାର। ଆମେ ମଧ୍ୟ ସେହିଭଳି ଭାବରେ ଚାହୁଁଛୁ ଯେ ଓଡ଼ିଶା ରେଜିମେଣ୍ଟ ଗଠନ କରିବା ପାଇଁ। ଏଇଟା ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି ଖଣ୍ଡାୟତ କ୍ଷେତ୍ରୀୟ ଜାତିର ଏକତା ନିମନ୍ତେ ଆମେ ଯେହେତୁ 54% ଅଛୁ ବର୍ତ୍ତମାନ ଓଡ଼ିଶାର ଲୋକ ସଂଖ୍ୟା 4.5 କୋଟି ଉର୍ଦ୍ଧ୍ୱରେ ଆମେ ଅଛୁ। ସେଥିମଧ୍ୟରୁ 2 କୋଟିରୁ ଉର୍ଦ୍ଧ୍ୱ ଲୋକ ଖଣ୍ଡାୟତ କ୍ଷେତ୍ରୀୟ ଜାତିର ଲୋକ ଅଛନ୍ତି। ଆମେ ଗୋଟିଏ ବିଜୟ ରଥ ଓଡ଼ିଶାକୁ ଚାରି ଭାଗରେ ବିଭକ୍ତ କରି ଚାରିଦିଗରୁ ଆମେ ସେହି ରଥ ବାହାର କରିବା ଏବଂ ପ୍ରତ୍ୟେକ ଘରୁ ଜଣେ ଜଣେ ସଭ୍ୟ ସଂଗ୍ରହ କରିବା ଗାଁ ଗାଁ ବୁଲିବ। 315 ବ୍ଲକ ର ସବୁ ପଞ୍ଚାୟତ ପଞ୍ଚାୟତରେ ଏହି ରଥ ପରିକ୍ରମା କରିବ। 2 କୋଟିରୁ ଉର୍ଦ୍ଧ ସଭ୍ୟ ଆମେ ସଭ୍ୟ ସଂଖ୍ୟା ସଂଗ୍ରହ କରିବ। ତୃତୀୟ ପଏଣ୍ଟ ହେଉଛି ଆମର 147 ବିଧାନସଭା 21 ଲୋକସଭା ଆସନ ପାଇଁ ଖଣ୍ଡାୟତ କ୍ଷେତ୍ରୀୟ ଜାତିର ଅଧିକାଂଶ ଜନସଂଖ୍ୟା ଥିବା ସ୍ଥାନମାନଙ୍କରେ ପ୍ରତି ରାଜନୈତିକ ଦଳମାନଙ୍କୁ ଆମେ ନିବେଦନ କରିବା ସେମାନେ ଆମ ଜାତିର ପ୍ରାର୍ଥୀ ଏବଂ ପ୍ରାର୍ଥୀଙ୍କୁ ସେମାନେ ଅଧିକ ଗୁରୁତ୍ୱ ଦେବେ। ଚତୁର୍ଥ ପଏଣ୍ଟ ହେଉଛି ଚାକିରି ଶିକ୍ଷା କ୍ଷେତ୍ରରେ ପ୍ରଚଳିତ କୁଣ୍ଡା ଏହି କୁଣ୍ଡାକୁ ଆମ୍ବେ 10 ବର୍ଷ ପାଇଁ କରିଥିଲେ ସେତେବେଳେ ଦେଶ ସ୍ୱାଧୀନତା ସଂଗ୍ରାମରେ ସମ୍ବିଧାନ ତିଆରି ହେଲେ ସେ 10 ବର୍ଷରୁ ଆଜି ଏମିତି କେତେ ଦିନ ହେଲାଣି ସେ କୋଟା ସିଷ୍ଟମ ବୁଝିପାରିଲା ନାହିଁ, ଯାହାଦ୍ୱାରା ଆମ ଜାତିର ଲୋକମାନେ ଆମ ଜାତିର ଛାତ୍ରମାନେ ଆମ ଜାତିର ଯୁବକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।